नमस्कार पीपीएल न्यूज को स्वागत करूछि मु प्रियमदा पीपीएल न्यूज जी आगे तांको परिचय देला जदि से से दलर हेई पालेनी जो दल को से जाइछन्ती से दलर केबे हेई परिबेनी आउ जो भली भाबरे तांको तांको एरिया रे कांग्रेस लोक बा जनसाधारण जो भली भाबरे तांको सेठी काउंटर करछन्ती मु भाबुछि बोधे से आगामी इलेक्शन एरिया भितर पसि भी परिबेनी ଦଳ ପରିଚୟ ଦେଲା ଯେଉଁ ଦଳ ତାଙ୍କୁ ସବୁପ୍ରକାର ସାହାଯ୍ୟ ସହଯୋଗ କଲା ସବୁ ଜିନିଷରେ କଲା ପରେ ଯେଉଁ ସ୍ୱାର୍ଥବାଦୀ ଲୋକ ନେତା କିଛି ଅଛନ୍ତି କେବଳ ତାଙ୍କର ସ୍ୱାର୍ଥ ଦରକାର ପାୱାର ଦରକାର ପଇସା ଦରକାର ସେଇଥିଯୋଗୁଁ ସେମାନେ ସେଠିକି ଯାଇଛନ୍ତି ତାଙ୍କର ଅନ୍ୟ କିଛି ଜିନିଷ ଆପଣ ନିଜେ ଆଜ୍ଞା କହୁନାହାନ୍ତି ଯେଉଁମାନେ କଣ୍ଟିନ୍ୟୁଅସ୍ ବିଧାୟକ ଅଛନ୍ତି ସେମାନଙ୍କର ଯଦି ସେମାନେ ତାଙ୍କ ନିଜ ଏରିଆରେ କାମ କରିନାହାନ୍ତି ସେଥିପାଇଁ ସେମାନେ ଦେଖୁଛନ୍ତି ଅନ୍ୟ କୌଣସି ଦଳକୁ ଗଲେ କାଳେ ଆମକୁ ସେ ଦଳର ଲୋକ ଭୋଟ୍ ଦେବେ ଆମେ ଜିତିଯିବୁ ଯଦି ଗୋଟେ ଲୋକ ବିଧାୟକ ନବବାବୁ ହୁଅନ୍ତୁ ବା ପ୍ରକାଶ ବାବୁ ହୁଅନ୍ତୁ ବା ଯୋଗେଶ ବାବୁ ହୁଅନ୍ତୁ ଯଦି ତାଙ୍କର ନିଜ ଏରିଆରେ ନିଜର ସଂଗଠନ ନାହିଁ ସେ କେବଳ ଡରିକି ଯିବେ ନା ଆଉ ଯଦି ବିଜେଡ଼ି ବି ଯଦି ବିଜେଡ଼ି କହୁଛନ୍ତି ଆମେ 20 ବର୍ଷ ଶାସନ କରୁଛୁ ସୁଶାସନ ଦେଇଛୁ ତାହେଲେ ତାଙ୍କ ପାଖରେ କ'ଣ ନିଜର ନେତା ନାହାନ୍ତି ସେ କଂଗ୍ରେସକୁ ଭିକ ମାଗି ବିଜେପି କି ଭିକ ମାଗି କମ୍ୟୁନିଷ୍ଟକୁ ଭିକ ମାଗି ନେଇକି ନିଜ ଘର କାହିଁକି ଲଢ଼ୁଛନ୍ତି ଯଦି ଏତେ ବଡ଼ ବଡ଼ ନେତା ଅଛନ୍ତି ଏତେ ସ୍ୱଚ୍ଛ ଶାସନ ତାଙ୍କର ଅଛି ଏତେ ବଡ଼ ବଡ଼ କର୍ମୀ ତାଙ୍କର ଅଛନ୍ତି ତାହେଲେ ଆମ ଦଳରୁ ନେଇକି ସେମାନେ କାହିଁ କରୁଛନ୍ତି କିଛି ପଡ଼ିବନି ହେରାନ ଥିଲା କ'ଣ ଯେ ପଡ଼ିବ ଆପଣ ଦେଖିଛନ୍ତି କି ବିଗତ 2 ବର୍ଷ ଭିତରେ ତାଙ୍କର କିଛି କାର୍ଯ୍ୟକ୍ରମ ଅଛି କଂଗ୍ରେସର ସେଠି କଂଗ୍ରେସର ଅଲଗା ଲୋକ ଅଛନ୍ତି କଂଗ୍ରେସର ଭୋଟ୍ ଅଛି ସେ କେବଳ ନିଜ ସ୍ୱାର୍ଥ ହାସଲ କରିବା ପାଇଁ ଯାଇଛନ୍ତି ଆଉ କୌଣସି ଦ୍ୱିତୀୟ ମତ ନାହିଁ ଆଜ୍ଞା ଯାହାର ଭୋଟ ଥିବ ନିଜର ସେ କ'ଣ ଦଳ ଛାଡ଼ିବ ତାଙ୍କର ନିଜର ଭୋଟ ନେଇଗଲେ ସେ ଅଲଗା ଅଲଗା ଦଳ ଅଲଗା ଲୋକ ଉପରେ ଆଶା କରିକି ଭରସା କରିକି ଯାଇକରି ପାୱାରକୁ ଆସିବେ ପଇସା କମେଇବେ ତାଙ୍କର କୌଣସି ପ୍ରକାର ପ୍ରଭାବ କଂଗ୍ରେସରେ ପଡ଼ିବାର ପ୍ରଶ୍ନ ବି ଉଠୁନି ଘୋଷଣା ପ୍ରଥମ ପର୍ଯ୍ୟାୟ ବୋଧେ କାଲି ବୋଧେ ଘୋଷଣା ହେଇଯିବ ଆପଣ ତ ନିଜେ କହୁଛନ୍ତି ଲମ୍ବା ଲାଇନ୍ ଲାଗିଛି ଯଦି କଂଗ୍ରେସ ଉପରେ ଲୋକଙ୍କର ଆସ୍ଥା ନଥାନ୍ତା ତାହେଲେ ଲମ୍ବା ଲାଇନ୍ ଏଠି ଲାଗି ନଥାନ୍ତା ଯେଉଁମାନେ ଦଳ ଛାଡ଼ୁଛନ୍ତି ସେମାନେ ସ୍ୱାର୍ଥପର ନିଜ ସ୍ୱାର୍ଥ ଛଡ଼ା ସେମାନେ ଦ୍ୱିତୀୟ କଥା କିଛି ଜାଣନ୍ତି ନବୀନ ପଟ୍ଟନାୟକ ବର୍ତ୍ତମାନ ପଶ୍ଚିମ ଓଡ଼ିଶାବାସୀ ନବୀନ ବାବୁ ବିଗତ ଦିନରେ ଆପଣ ଦେଖିବେ ସେ କାହାର ନୁହନ୍ତି ସେ ନିଜର ନିଜ ଚିନ୍ତା ଛଡ଼ା ସେ ଦ୍ୱିତୀୟ ଚିନ୍ତା କରନ୍ତି ନାହିଁ ଯେଉଁ ଦଳକୁ ଯେଉଁ କିଛି ଲୋକ ଗଢ଼ିଲେ ତାଙ୍କ ଦଳକୁ ସେ ଆଜି ଦଳରେ ନାହାନ୍ତି ନିଜେ ଜିତିପାରିବେନି ବୋଲି ପୁଣି ତାଙ୍କ ଗୋଡ଼ ଧାଇକି ଧରିବାକୁ ପଡ଼ୁଛି ତାଙ୍କୁ 20 ବର୍ଷର ମୁଖ୍ୟମନ୍ତ୍ରୀ ଗୋଟେ ଜାଗାରେ ସ୍ଥିତି ତାଙ୍କର ଏତେ ଖରାପ ଅନ୍ୟ ଦଳରୁ ନେଉଛନ୍ତି ନିଜ ଆସନ ଛାଡ଼ି ଅଲଗା ଆସନକୁ ଯାଉଛନ୍ତି ବିଚାର କରିବା ସେ ଦେଖୁଛନ୍ତି ବର୍ତ୍ତମାନ ସର୍ଭେ କରୁଛନ୍ତି ସେଟା ମୁଁ ଜିତିବି ନାହିଁ କଂଗ୍ରେସ ଯେତେବେଳେ ଭୋଟ୍ ବଢ଼ୁଛି ସେ ବିରୋଧୀଙ୍କ ଭୋଟ୍ ବଢ଼ିଲା ପରେ ସେ ତାଙ୍କ ସ୍ଥିତି କି ଅସମ୍ଭବ ଏରିଆରେ ମାଟିଘାଣ୍ଡିରେ ପକେଇ ନାହାନ୍ତି କିଛି କରିନାହାନ୍ତି ତେଣୁକରି ସେ ଯାଉଛନ୍ତି ଯଦି ତାଙ୍କ ନିଜର ଭୋଟ୍ ସେଠି ଅଛି ଅଲଗା ଆଡ଼େ କାହିଁକି ଘୁରୁଛନ୍ତି ଅଲଗା ଲୋକଙ୍କୁ କାହିଁକି ବଳି ପକାଉଛନ୍ତି ଯିଏ ସିଏ ଯେଉଁଠି ଯେଉଁ ନିର୍ବାଚନ ମଣ୍ଡଳୀକି ଯିବେ ସେଠି ତାଙ୍କ ଦଳରେ କୌଣସି ନା କୌଣସି ନେତା ଗୋଟେ ବଳି ପଡ଼ିବ ଯଦି 20 ବର୍ଷର ସରକାର ଏତେ ସ୍ୱଚ୍ଛ ଶାସନ ଅଛି ତା ନିଜ ନିର୍ବାଚନ ମଣ୍ଡଳୀ ଯାଇକି ହାରିବେ ବୋଲି ହାରିବା ଡରରେ ଅଲଗା ନିର୍ବାଚନ ମଣ୍ଡଳୀ ଯାଉଛନ୍ତି ତା ଛଡ଼ା କିଛି ନାହିଁ